ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହାନ୍ତି ଯେ ରାଜ୍ୟର ସମସ୍ତ ଛାତ୍ର, ସେ ଧନୀ ହେଉ ଗରିବ ହେଉ, ତାଙ୍କର ପାଠପଢ଼ାରେ ତାଙ୍କର ଅନ୍ୟାନ୍ୟ ସୁବିଧା ସୁଯୋଗରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ସ୍ମାର୍ଟ କାର୍ଡ଼ ପ୍ରଦାନ କରିବା ଲାଗି କାଲି ଘୋଷଣା କରିଛନ୍ତି, ଏବଂ ସ୍ମାର୍ଟ କାର୍ଡ଼ ଜରିଆରେ ପିଲାମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ, ଏବଂ ତାଙ୍କର ସବୁ ଏଜୁକେସନ୍ ଉପରେ ତାଙ୍କର ପଏଣ୍ଟ ଦେଇକରି ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯିବ, ଏବଂ ସେଥିରେ ସେମାନେ ତାଙ୍କର ଦକ୍ଷତା ବିକାଶରେ ଇଏ ମଧ୍ୟ ବହୁତ ସହଯୋଗ ହେବ। ଆର୍ଥିକ ଅନାଟନ କୌଣସି ବାଧା ସୃଷ୍ଟି କରିପାରିବ ନାହିଁ, ତେଣୁ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ଲାଗି, ସହଯୋଗ କରିବା ଲାଗି, ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ଯେମିତି ବଢ଼ିପାରିବେ ଏବଂ ଦେଶ ଭିତରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଯାଇପାରିବେ, ସେଥିପାଇଁ ଏସବୁ ବ୍ୟବସ୍ଥା ହେଇଛି। ନାଇଁ ଏ ବାବଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ମୋର ଯେତିକି ଧାରଣା, ମେଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବିଜେଡ଼ି ଆମର ସେପାରେଟ୍ ଲଢ଼ିବୁ ଏବଂ ଆମେ ବହୁତ ସଂଖ୍ୟାରେ ମଧ୍ୟ ଜିତିବୁ, ସେଥିପାଇଁ ମେଣ୍ଟର ଆବଶ୍ୟକତା କିଛି ନାହିଁ। ଏଇଟା ତାଙ୍କ ଦଳୀୟ ଚିନ୍ତାଧାରା, ତାଙ୍କ ଦଳୀୟ କଥା, ସେଥିରେ ଆମର କିଛି ମୁଣ୍ଡ ଖେଳିବାର ନାହିଁ। ଏଇଟା ଆମକୁ କିଛି ଅସୁବିଧାରେ ପକାଇବ ନାହିଁ। ଆମର ପ୍ରାର୍ଥୀ ଯେଉଁଠି ହେବେ ସେ ନିଶ୍ଚିତ ଭାବେ ଜିତିବେ। ନାଇଁ ଶୁଣନ୍ତୁ, ସବୁଥର ମଧ୍ୟ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଚାଲେ, ଏବଂ ସବୁଥର ମଧ୍ୟ ତା'ର ସମାଧାନ ମଧ୍ୟ ହେଇଯାଏ, ତେଣୁ ଏପାଳି ମଧ୍ୟ ଯେତେ ସଂଖ୍ୟାରେ ଆବେଦନ କଲେ ମଧ୍ୟ ଟିକେଟ୍ ତ 168 ଜଣ ପାଇବେ, ତେଣୁ ବାକି ଯେଉଁମାନେ ଅଛି ତାଙ୍କୁ ବିଭିନ୍ନ ସ୍ତରରେ ତାଙ୍କ ସହିତ ଆଲୋଚନା ସମାଲୋଚନା କରିକିରି ତାକୁ ସମାଧାନ କରାଯିବ, ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ଦେଖିକିରି ଲୋକ ବିଭିନ୍ନ ଜାଗାରେ ଥଇଥାନ କରିବାର ମଧ୍ୟ ପାର୍ଟି ତରଫରୁ ନିଷ୍ପତ୍ତି ନିଆଯାଏ। ନା, ପାର୍ଟିର ଉଦ୍ଦେଶ୍ୟ ହେଉଛି ନିର୍ବାଚନ ଲଢ଼ିଲା ବେଳେ ପାର୍ଟି ପ୍ରଥମେ ଦେଖିବ କ୍ୟାଣ୍ଡିଡେଟ୍ର ଜିତିବା ପସିବିଲିଟି କ'ଣ, ତାପରେ ଅନ୍ୟାନ୍ୟ କ୍ରାଇଟେରିଆ ସବୁ ଆସିବ। ତେଣୁ ଜିତିବା ପସିବିଲିଟାକୁ ଆଗ ଦେଖିକିରି ସେ ଅନୁଯାୟୀ କ୍ୟାଣ୍ଡିଡେଟ୍ ସ୍ଥିର କରାଯିବ। ଏଇଟା ଆମେ କହିପାରିବୁନି କେବେ ସୁଦ୍ଧା ଟିକେଟ୍ ଆସିବ, କିନ୍ତୁ ବିଜେଡ଼ିରେ ଟିକେ ଡେରି ହୁଏ, ଏବଂ ମୁଁ ଭାବୁଛି ଏଥର ବୋଧେ ଆଗୁଆ ଟିକେ ହେବ ବୋଲି ଆଶା କରାଯାଉଛି। ଶୁଣ, ନିର୍ବାଚନ ପାଖେଇ ଆସିଲେ ଏମିତି ହୁଏ, ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଏମିତି ହୁଅନ୍ତି, ଏଇଟା କିଛି ନୂଆ କଥା ନୁହେଁ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଅତୀତରେ ମଧ୍ୟ ଆମଦାନୀ ନେତାଙ୍କୁ କରାହେଇଛି, ସବୁ କରାହେଇଛି, କିଛି ତ ଅଡ଼ୁଆ ହେଇନି, ତେଣୁ ଏଥିରେ କିଛି ଅଡ଼ୁଆ ହେବାର ନାହିଁ। ଶୁଣ, ନିର୍ବାଚନ ମଣ୍ଡଳୀ ୱାଇଜ୍ ଏଗୁଡ଼ାକ ସେ ଡିସିସନ୍ ନେବେ, କେଉଁଠି ଅଦଳ ବଦଳ ହେବ, କେଉଁଠି ସ୍ଥିର ରହିବ, କେଉଁଠି ଫିକ୍ସ ରହିବ, ଏଇଟା କହିପାରିବେନି, ପାର୍ଟିର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ।